ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଏ ସପ୍ତାହରେ ଆକସ୍ମିକ ଘଟଣା ଦୁର୍ଘଟଣାର ଶିକାର ହେବେ ଏବଂ ଅଯଥାରେ ଯାତ୍ରା କରି ମଧ୍ୟ ବହୁ ସମସ୍ୟାରେ ପଡ଼ିପାରନ୍ତି ଏବଂ ଘରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଦୂର ଯାତ୍ରା କରନ୍ତୁ ନାହିଁ ଏ ସପ୍ତାହରେ। ଅନ୍ୟକୁ ସହଜରେ ବିଶ୍ୱାସ କରି ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି ବାଦବିବାଦ ବଢ଼ିବ ଏବଂ ସମ୍ପତ୍ତି ସୁଖରୁ ବଞ୍ଚିତ ହେବାର ଲକ୍ଷ୍ୟ ମଧ୍ୟ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ବିଦେଶ ଗସ୍ତ କରିପାରନ୍ତି। ସଂଘର୍ଷ ପରେ ମଧ୍ୟ ସଫଳତା ମିଳିବ। ଆପଣଙ୍କୁ ପିତୃତୁଲ୍ୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ କରି ମଧ୍ୟ ସଫଳ ହେବେ। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଉତ୍ତମ ଯୋଗ ମଧ୍ୟ ରହୁଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ରହିବେ ଆପଣ ଏବଂ ଆୟଠୁ ବ୍ୟୟ ଅଧିକ ଲକ୍ଷ୍ୟ କରିବେ। ଆକସ୍ମିକ ଅର୍ଥହାନିର ଶିକାର ହେବେ। କିଛି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ରାଙ୍ଗ ରାମାୟଣ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।